ରାଜ୍ୟରେ ବର୍ଷା ବିପ୍ଲାତ ଲଗାଣ ବର୍ଷାରେ ହାଲ ବେହାଲ। ଲଘୁଚାପ ଜନିତ ବର୍ଷାରେ ବିଭିନ୍ନ ସ୍ଥାନରେ ପୋଲ ଭାଙ୍ଗିଛି, ଏକର ଏକର ଜମିରେ ପାଣି ମାଡ଼ିଛି, ଫଳରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଅବପାତ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଥିଲେ ମଧ୍ୟ ଆଜି ବି ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8ଟି ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ସେହିଭଳି 14 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଯାଜପୁରରେ ସର୍ବାଧିକ 90 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ 16ରୁ 22 ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ୱେଦର ଅପଡେଟ୍ ନେଇ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ ରହିଛନ୍ତି। ଚିନ୍ମୟୀ, ଅଧିକ ଅପଡେଟ୍ କ'ଣ ଆସୁଛି, ଖାସ କରିକି ଯଦି ଦେଖିବା 14 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ଯାହା ଆକଳନ କରିଛି ପାଣିପାଗ କେନ୍ଦ୍ର? ନିହାତି ଭାବରେ କମଳକାନ୍ତ, ଅବପାତ ଦୁର୍ବଳ ହୋଇଛି ଏବଂ ଲଘୁଚାପରେ ପରିଣତ ହୋଇଛି, କିନ୍ତୁ ଆଜିର ପରିସ୍ଥିତି ରହିଛି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଏଇ 8ଟି ଜିଲ୍ଲାରେ ଆଜି ପ୍ରବଳ ମାତ୍ରାରେ ବର୍ଷା ହେବାର ଯାହା ପାଣିପାଗ ତରଫରୁ ସୂଚନା ରହିଛି ସେ ଜିଲ୍ଲା ଗୁଡିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ତା ସହିତ ଯଦି କହିବା 14 ତାରିଖରେ ଯଦି କହିବା ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାର ଯଦି ଆମେ ଦେଖୁଛେ ସର୍ବାଧିକ ଯାଜପୁର ଜିଲ୍ଲାରେ ବର୍ଷା ହୋଇଛି, ଯାହାକି 90 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖୁଛେ ପାଣିପାଗ ବିଭାଗ ତରଫରୁ ମଧ୍ୟ ଗୋଟେ ଆକଳନ କରାଯାଇଛି କି ଆଉ ଏକ ଘୂର୍ଣ୍ଣିବଳୟ 16ରୁ 22 ମଧ୍ୟରେ ହବାର ଅଛି। ଯଦି ସେ ସମୟରେ ଆଉ ଗୋଟେ ଘୂର୍ଣ୍ଣିବଳୟ ଆସେ ବର୍ଷା ହୁଏ, ଯେଉଁଭଳି ଭାବରେ ଏଇ ଯୋଉ ଲଗାତାର ଲଗାଣ ବର୍ଷାରେ ଆମେ ଦେଖିଛେ ଚାଷ ଜମିରେ ଏକର ଏକର ଚାଷ ଜମି ଚାଷ କ୍ଷୟକ୍ଷତି ହୋଇଛି, କୃଷକମାନେ ବହୁତ ହଇରାଣ ହୋଇଛନ୍ତି, ଆଉ ଗୋଟେ ଘୂର୍ଣ୍ଣିବଳୟ ଆସେ ବହୁତ ଲୋକ ଏହାଦ୍ୱାରା ଅସୁବିଧାର ସମ୍ମୁଖୀନ ହେବେ। କମଳାକାନ୍ତ ନିହାତି, ବହୁତ ବହୁତ ଧନ୍ୟବାଦ। ଚିନ୍ମୟୀ ସାହୁ ରହିଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ପାଣିପାଗକୁ ନେଇ।